ଭାଇ ଆଉ କିଛି ଦିନ ପରେ 2025 ସମାପ୍ତ ହୋଇଯିବ। ତ ତା ପୂର୍ବରୁ 2025 ବର୍ଷରେ ଯାହାକୁ ବି ଆମମାନେ କଷ୍ଟ ଦେଇଛୁ, ମନରେ ଦୁଃଖ ଦେଇଛୁ, ଯନ୍ତ୍ରଣା ଦେଇଛୁ, ତ ସେମାନଙ୍କ କଥା ଭୁଲି ଯାଇକି ସେମାନଙ୍କୁ କ୍ଷମା କରିବା, ପୁଣି ସେମାନଙ୍କୁ ପ୍ରେମ କରିବା ଆରମ୍ଭ କରିବା ଭାଇ। କାହିଁକି ନା ଏ ମନୁଷ୍ୟ ଜୀବନ ଭାଇ ବହୁତ ଅଳ୍ପ। ଆମେ ନିଜ ଆଗରେ ଦେଖୁଛୁ କି ବହୁତ ଲୋକମାନେ, ବହୁତ ବଡ ଲୋକମାନେ ନିଜ ଜୀବନ ଛାଡିକି ଏ ଦୁନିଆରେ ଚାଲି ଯାଉଛନ୍ତି। ତେବେ ଅନ୍ୟମାନଙ୍କୁ କଷ୍ଟ ଦେଇକି, ଅନ୍ୟମାନଙ୍କୁ ଦୁଃଖ ଦେଇକି ଏଇ ଜୀବନ କିଛି ଲାଭ ନାହିଁ ଭାଇ। ତ ଯେତେବେଳେ 2025 ସରୁଛି, ପୁଣି ଯେତେବେଳେ 2026 ଆସୁଛି, ତ ଆମେ ସମସ୍ତେ ପରସ୍ପରକୁ ପ୍ରେମ କରିବା, ପୁଣି ପରସ୍ପରକୁ ସାହାଯ୍ୟ କରି ସେଇ ପରମେଶ୍ୱର ଠାରେ ଆଗକୁ ବଢିବା ପାଇଁ ଚେଷ୍ଟା କରିବା। ତ ପ୍ଲିଜ এই ভিডিও আপনার প্রত্যেক ফ্রেন্ডস মানুষ সেয়ার করতু, যেপরি আমি প্রত্যেকে 2025 বর্ষকু সমাপ্ত করিকি 2026 বর্ষরে নূতন জীবন আরম্ভ করিবা, পুনি সমস্ত সহিত আনন্দ ও খুশি রহবা চেষ্টা করিবা। আমেন।